ପିଲାମାନେ, ଆମେ ଆଜି ଗଣିତ ମଜା ବହିର ପାଠ ନମ୍ବର 1 କାଗଜ ଖେଳ ବିଷୟଟି ପଢ଼ିବା। ଏହି କାଗଜ ଖେଳ ବିଷୟଟି ପଢ଼ିବା ପୂର୍ବରୁ ଆମେ ଗୋଟିଏ କାଗଜ ନେଇକି ଖେଳଟିଏ ଖେଳିବା। ଦେଖ, ମୁଁ ଗୋଟିଏ ଚାରିକୋଣିଆ କାଗଜ ନେଇଛି। ଦେଖ, ମୁଁ ତାକୁ କ'ଣ କରିବି? ଏମିତି ଭାଙ୍ଗିଦେଲି। ଦେଖ, ଧ୍ୟାନ ସହକାରେ ଦେଖିବ କେମିତି କ'ଣ ମୁଁ ଭାଙ୍ଗୁଛି। ଠିକ୍ ଅଛି? ତାକୁ ଏମିତି ଜୋରରେ ଚାପିଦେବ। ତାପରେ ଦେଖ, ଏଇଠି ଦାଗ ପଡ଼ିଲା। ଏହି ଦାଗରୁ ତମେ ଗୋଟେ କଇଁଚି ଆଣିକି ଏହି ଦାଗ ପଡ଼ିଥିବା ସ୍ଥାନରୁ କାଟିଦେବ। ଦେଖ, ମୁଁ କାଟୁଛି। ଦେଖିଲ, କାଟିଦେଲି। ଏ କାଗଜ ଖଣ୍ଡଟି କାଟିବା ଫଳରେ ଦୁଇ ଖଣ୍ଡ ହେଇଗଲା। ତ ଏହି ଦୁଇ ଖଣ୍ଡ କାଗଜଟି କେମିତି ଆକୃତି ହେଲା ନା ତିନି କୋଣିଆ ଆକୃତିର ହେଇଗଲା ନା ନାଇଁ? ତ ଏହିଭଳି ଆକୃତିକୁ ଆମେ ତ୍ରିଭୁଜ କହିବା। କ'ଣ କହିବା ନା ଏଭଳି ଆକୃତିକୁ ଆମେ କହିବା ତ୍ରିଭୁଜ। ତ ପିଲାମାନେ, ଏବେ ଆମେ ଜାଣିବା ତ୍ରିଭୁଜ ମାନେ କ'ଣ। ଏଇ ଚିତ୍ରରୁ, ଏଇ କାଗଜ ଖଣ୍ଡରୁ ଦେଖୁଛ, ତ୍ରିଭୁଜ ମାନେ ତ୍ରିଭୁଜ ହେଉଛି ତିନୋଟି ବାହୁ, ତିନୋଟି ଭୁଜ। ଥ୍ରୀ ମାନେ ତିନି, ଭୁଜ ମାନେ ବାହୁ। ତ ଦେଖିପାରୁଛ, ଏହି କାଗଜଟିରେ ଏଇଟା ହେଉଛି ଗୋଟିଏ ବାହୁ, ଏଇଟା ଗୋଟେ ହେଉଛି ବାହୁ, ଏଇଟା ଗୋଟେ ହେଉଛି ଏହି ତ୍ରିଭୁଜର ବାହୁ। ତ ଏହି ତ୍ରିଭୁଜର ବାହୁ କେତୋଟି ହେଲା? 1, 2, 3, ତିନୋଟି ବାହୁ ହେଲା। ତ ଏଇଟା ଗୋଟେ ତ୍ରିଭୁଜ ହେଲା। ଏଇ ଖଣ୍ଡରେ ବି ଦେଖ ତିନୋଟି, 1, 2, 3। ତ ବର୍ତ୍ତମାନ ଆମେ ଜାଣିବା ଯେ ତ୍ରିଭୁଜର ମଧ୍ୟ ଆମେ ନାଁ ଦେଇପାରିବା। ତମମାନଙ୍କର ଯେମିତି ସମସ୍ତ ପିଲାମାନଙ୍କର ନାଁ ଅଛି, ଠିକ୍ ସେମିତି ତ୍ରିଭୁଜର ମଧ୍ୟ ନାଁ ଅଛି। ଦେଖ, ମୁଁ ଗୋଟିଏ ତ୍ରିଭୁଜ ଅଙ୍କନ କରିଛି, ଦେଖିପାରୁଛ? ତ ଏହି ତ୍ରିଭୁଜର ନାଁ ମୁଁ କ'ଣ ଦେଇଛି? କ ଖ ଗ ତ୍ରିଭୁଜ। ଏ ତ୍ରିଭୁଜର ନାଁ କ'ଣ ଦେଲି ନା କ ଖ ଗ ତ୍ରିଭୁଜ। ତମେମାନେ ଅନ୍ୟ ନାଁ ବି ଦେଇପାରିବ। ଦେଖ, ମୁଁ ଚିତ୍ର 2ରେ କ'ଣ ନେଲି? ଆଉ ଗୋଟେ ତ୍ରିଭୁଜ ନେଲି, ତାକୁ ନାଁ ଦେଲି ପ ଫ ବ। ଠିକ୍ ସେମିତି ତମେ ବି ଅନ୍ୟ ନାଁ ବି ଦେଇପାରିବ, ଯେପରି ଚ ଛ ଜ, ଟ ଠ ଡ, ଏମିତି ନାଁ ବି ଦେଇପାରିବ। ତାପରେ ଦେଖିବା, ତ୍ରିଭୁଜର ତିନୋଟି ବାହୁ ଅଛି ଆମେ ଜାଣିଲେ। ତାପରେ ସେମାନଙ୍କର ଶୀର୍ଷ ବିନ୍ଦୁ କେତୋଟି ଅଛି ଜାଣିବା। ଏହି ତ୍ରିଭୁଜରେ ତମେ ଦେଖିପାରୁଛ ଶୀର୍ଷ ବିନ୍ଦୁ, ଏଇ ଯେଉଁ ଏଇଟା ହେଉଛି ଏହି ତ୍ରିଭୁଜର ବିନ୍ଦୁ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଏଇ ଯେଉଁ ବିନ୍ଦୁ ଗୁଡ଼ାକ ଅଛି, ଏଇଟା ହେଉଛି ତାର ଶୀର୍ଷ ବିନ୍ଦୁ। ଠିକ୍ ଅଛି? ତାପରେ ଆମେ ଦେଖିବା ତ୍ରିଭୁଜର ମଧ୍ୟ କୋଣ ଅଛି। କୋଣ ସଂଖ୍ୟା କେତୋଟି ନା ତିନୋଟି। ଦେଖ, ଏହି ତ୍ରିଭୁଜର ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଆଉ ଏଇଟା ଗୋଟେ କୋଣ। କେତୋଟି କୋଣ ହେଲା? ତିନୋଟି କୋଣ ହେଲା। ତ ଏବେ ଆମେ ପଢ଼ିବା ଯେ ତ୍ରିଭୁଜର ତିନୋଟି ବାହୁର ନାଁ କ'ଣ, ତିନୋଟି କୋଣର ନାଁ କ'ଣ ଆମେ ଦେଖିବା। ଦେଖ, ଏହି ତ୍ରିଭୁଜର ତିନୋଟି ବାହୁ ଅଛି, ତାର ନାଁ ହେଉଛି କ ଖ ବାହୁ ଗୋଟେ, ଖ ଗ ବାହୁ ଗୋଟେ, ଆଉ ଗ କ ବାହୁ ଗୋଟେ। ତିନୋଟି ବାହୁର ନାଁ ହେଇଗଲା। ଦେଖ, ମୁଁ ଏଇଠି ଲେଖିଛି ବାହୁ ହେଉଛି ତିନୋଟି, ସେମାନଙ୍କର ନାଁ ହେଉଛି କ ଖ ବାହୁ ଗୋଟେ, ଖ ଗ ବାହୁ ଗୋଟେ, ଗ କ ବାହୁ ଗୋଟେ। ତାପରେ ଦେଖ, ୟାର କୋଣ ତିନୋଟି ଅଛି। ତ ଏହି ତ୍ରିଭୁଜର କୋଣର ନାଁ କ'ଣ? କୋ କୋଣ ଗୋଟେ, ଖୋ କୋଣ ଗୋଟେ, ଗୋ କୋଣ ଗୋଟେ। ତିନୋଟି କୋଣର ନାଁ ବି ହେଇଗଲା। ତାପରେ ଏହି ତ୍ରିଭୁଜରେ ଦେଖ, ୟାର ନାଁ କ'ଣ? ୟାର ନାଁ ହେଉଛି ପ ଫ ବ ତ୍ରିଭୁଜ। ୟାର ବାହୁର ନାଁ କ'ଣ? ଏହି ବାହୁର ନାଁ ହେଉଛି ପ ଫ ବାହୁ। ପୁଣି ଏଇ ବାହୁର ନାଁ ହେଲା ଫ ବ ବାହୁ, ଆଉ ଏଇଟା ହେଲା ବ ଫ ବାହୁ। ତ ତିନୋଟି ବାହୁ, ୟାର ତିନୋଟି କୋଣ ବି ରହିଲା। ଦେଖ, ପ କୋଣ ଗୋଟେ, ଫ କୋଣ ଗୋଟେ, ବ କୋଣ ଗୋଟେ। ହେଲେ ପିଲାମାନେ, ଜାଣିଲ ତ୍ରିଭୁଜ ବିଷୟରେ କେତେ କ'ଣ ଜାଣିଲ। ଏବେ ତମେ ନିଜେ ବି ଘରେ ବସିକି ତ୍ରିଭୁଜ ଅଙ୍କନ କରିବ, ତାର ନାଁ ଦେବ ଏବଂ ତାର ବାହୁମାନଙ୍କର ନାଁ ବି ଲେଖିବ। ତାହେଲେ ଆଜି ଆମେ ଏତିକି ପଢ଼ିବା। ପରବର୍ତ୍ତୀ ଭିଡ଼ିଓରେ ପୁଣି ଅନ୍ୟ ଆକୃତି ବିଷୟରେ ଜାଣିବା। ତାହେଲେ ରହୁଛି, ଧନ୍ୟବାଦ।